ଏଇ ଦେଖୁନ ଏଫାକୁ ଜଣେ ନନା ମୋବାଇଲ ଲାଇଟ୍ ଜଳେଇକି ଦେଖଉଛନ୍ତି, ସାର କାମ କରୁଛନ୍ତି। ହଁ ସାରଙ୍କୁ ଚିହ୍ନିଛନ୍ତି, ସାର ହେଲେ ଡେପୁଟି କଲେକ୍ଟର ସୁଧାକର ନାୟକ। କଥାଟା ହେଲା ସାର ଏଠି ଜନଶୁଣାଣି କରୁଛନ୍ତି। ଦେଖୁନ ଜେଗାମୁଣ୍ଡ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ, ଅସଲରେ ଏଠି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମିଶିକି ଜନଶୁଣାଣି କରିବାର ଥିଲା, ଆଉ ତେବେ ସେମାନେ କେହି ଆସିନଥିଲେ, ଆଉ ତେଣୁ ଡେପୁଟି କଲେକ୍ଟର ଶୁଣାଣି କରିଦେଲେ। ହେଲେ କରେଣ୍ଟ ଚାଲିଗଲା, ଦେଖୁଛନ୍ତି ମାଲିକ ଟାଟା ପାୱାରର ନିରବଚ୍ଛିନ୍ନ ବିଦ୍ୟୁତ ସେବା ଏଠି ବ୍ୟାହତ ହେଇଯାଇଛି। ଏଇ କରେଣ୍ଟ ଆସିଗଲି, ବାପଲ ତୋଫା ନାଇଁଛି, ଏବେ ମୋବାଇଲ ଲୋଡ଼ା ନାହିଁ। ମଣି ଦେଖୁଛ ତ ଏଠି କିଛି ଅଧିକାରୀ ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି, ହେଲେ ଆଉ କିଛି ଅଧିକାରୀ କ'ଣ କରୁଛନ୍ତି ଟିକେ ନଜର ପକା। ହଁ ମୋବାଇଲ ଧରିକି ଗୋଟେ ଘଣ୍ଟା ଘଣ୍ଟି ଚଲେଇଛନ୍ତି, ତଳକୁ ଉପର ଯା ବୁଲି ଯିଆ, ହଁ ପୁରା ମଗ୍ନ ମୋବାଇଲରେ ପୁରା ଧ୍ୟାନ। ଆଜିକାଲି ଭାରି ଲୋଡ଼ା ଏ ଜନ୍ତୁରୁଟା ନାହିଁ। ହଁ ପେରା ମାଲିକ, ଢିକିଶାଳରୁ ଢେଙ୍କାନାଳ ଯାଏ ସବୁ ଏଥିରେ ଉପଲବ୍ଧ। ମାନେ ଅଫିସ କାମଠୁ ଅନୁକୂଳ କରି ଘରର ବାହାର ସବୁ କାମ ଏଇଥର ହେଉଛି। ହଁ ଆ ସରସା ମନୋରଞ୍ଜନ ବ୍ୟବସ୍ଥା ବି ଏଥର ଅଛି ନା। ହଁ କାଇଁ କହୁଛ, ଏଇ ସାର ଗୋଟେ ବ୍ୟବସ୍ଥାରେ ନାଗିଯାଇଛନ୍ତି। ସାର ରେ ଓ ସାର ଆଇ ଶୁଣୁନାହାନ୍ତି। ହଁ ସାର୍ଙ୍କର ଆମ କ୍ୟାମେରା ଆଡ଼ିକି ଟୋଟାଲି ନିଘା ନାହିଁ। ହଁ ସେ ମୋବାଇଲରେ ମାଡ଼ି ହେଇଯାଇଛନ୍ତି। ହଉ ଚାଲୁ ଚାଲୁ ଜନଶୁଣାଣି ଚାଲୁ, ମୋବାଇଲ ବି ଚାଲୁ, ଯେତେ ଘୋରିବା କଥା ଘୋର, କରେଣ୍ଟ ପଳେଇଲେ ମୋବାଇଲ ଆଲୁଅରେ ମିଟିଂ କର। ସାର୍ କ'ଣ ଚାଲିଛି ସାର୍ ଜନଶୁଣାଣିରେ? ହେଇ ସାର ବୋଧେ ଜାଣି ପକେଇଲେ ଆମ କ୍ୟାମେରାକୁ ଦେଖିକି ଚମିକି ପଡ଼ିଲେଣି ସାରେ। ନା ସାର୍ କିଛି ଶୁଣୁନାହାନ୍ତି ନା। ହଉ ସାର ତ ଅନେଇ ଦେଲେଣି, ଇଏ ତ ଚଳାଚଳିର ସଂସାରର, ଆଉ ଚଳେଇ ଦେବେ। ହଉ ସାର ଆମେ ଚଳେଇ ଦେଉଛୁ, ତମେ ମୋବାଇଲରେ ନାଗି ପଡ଼, ଘୋରି ଯା। ଆଁ